ଶୁଭ ସକାଳ ପିଲାମାନେ। ଆଜିର ସାହିତ୍ୟ ଶ୍ରେଣୀକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଦେଖୁଛ, ଇଏ କ'ଣ? ଗୋଟେ କାଗଜ ଡଙ୍ଗା। ଏ କାଗଜ ଡଙ୍ଗାରେ ତମେ ମାନେ ସବୁ ଖେଳୁଥିବ। ଆଜି ଆମେ ତୁମ ସାହିତ୍ୟ ବହିର ଭାସିଯା ମୋର କାଗଜ ଡଙ୍ଗା ପାଠଟି ପଢ଼ିବା। ପ୍ରଥମେ ଗୀତଟିକୁ ଆବୃତ୍ତି କରିବା। ପବନ ବହୁଛି, ଝିପି ଝିପି ମେଘ ବରସଇ, ବିଜୁଳି ଚମକେ, ଘଡ଼ଘଡ଼ି ଡାକେ ରହି ରହି। କେତେ ମଜା ଲାଗେ, ଓଳିରୁ ବରଷା ପଡ଼େ ଝରି, ଫୁଟି ଭାସି ଯାଏ ପାଣିରେ ଫୋଟକା ସୁମାରି। ଭାସି ଯା ମୋର କାଗଜ ଡଙ୍ଗା, ଭାସି ଯା, ଡରି ଯିବୁ ନାହିଁ ଆକାଶରେ ଦେଖି ମେଘ ବା। ଝୁଲି ଝୁଲି ତୁ ହିଁ ଦୂରକୁ ଦୂରକୁ ଯା ଭାସି, ଡଙ୍ଗାରେ ତତେ ମେଲାଣି ଦେଲି ମୁଁ ହସି ହସି। ଏଇ ଛୋଟ ପିଲାଟି କ'ଣ କହୁଛି? ପବନ ବହୁଛି, ଝିପି ଝିପି ମେଘ ବରସଇ। ପବନ ମେଘ ବର୍ଷା ହେଲେ ପ୍ରଥମେ ପବନ ବହେ, ତାପରେ ଝିପି ଝିପି ମେଘ ବର୍ଷା ହୁଏ। ବିଜୁଳି ଚମକେ, ଘଡ଼ ଘଡ଼ଘଡ଼ି ଡାକେ ରହି ରହି। ବର୍ଷା ହେଲେ ପ୍ରଥମେ ଆକାଶରେ ବିଜୁଳି ଦେଖାଯାଏ। ବିଜୁଳି ରହିଯିବା ପରେ କିଛି ସମୟ ପରେ ଘଡ଼ଘଡ଼ି ଶବ୍ଦ ରହି ରହି ଶୁଭେ। କେତେ ମଜା ଲାଗେ, ଓଳିରୁ ବରଷା ପଡ଼େ ଝରି। ଓଳି କହିଲେ ଚାଳ ଘର ବା ଛପର ଘର ତଳୁ ପିଣ୍ଡା ତଳକୁ ବର୍ଷା ପାଣି ପଡ଼େ। ଦେଖିଲେ କେତେ ମଜା ଲାଗେ। କେତେ ଫୁଟି ଭାସିଯାଏ ପାଣିରେ ଫୋଟକା ଅସୁମାରି। ପୁଣି ସେଇ ତଳକୁ ବର୍ଷା ଓଳିରୁ ପଡ଼ୁଥିବା ବର୍ଷା ପାଣିରୁ ଫୋଟକା ହୁଏ। ଅସୁମାରି କହିଲେ ବହୁତ ଗୁଡ଼ିଏ ଫୋଟକା ହୁଏ ପାଣିରେ, ପୁଣି ଫୁଟିଯାଏ। ଭାସିଯା ମୋର କାଗଜ ଡଙ୍ଗା, ଭାସିଯା। ପିଲାଟି ବର୍ଷା ପାଣି ଦେଖିକି ତାର ପାଣି ଦେଖି କାଗଜରେ ଡଙ୍ଗା କରି ଭସିବାକୁ ଇଚ୍ଛା ହେଲା। ସେ କାଗଜରେ ଡଙ୍ଗା କରି ଭସଉଛି ଆଉ କହୁଛି, ଭାସିଯା ମୋର କାଗଜ ଡଙ୍ଗା, ଭାସିଯା, ଡରି ଯିବୁ ନାହିଁ ଆକାଶରେ ଦେଖି ମେଘ ବାହା। ଆକାଶରେ ମେଘ ବା, ବା କହିଲେ ପବନ। ଆକାଶରେ ଝଡ଼ ପବନ ଦେଖି ଡରିଯିବୁ ନାହିଁ। ଝୁଲି ଝୁଲି ତୁଇ ଦୂରକୁ ଦୂରକୁ ଯା ଭାସି। ଝୁଲି ଝୁଲି କହିଲେ ପବନରେ ଡଙ୍ଗାଟି ହଲି ହଲି ଦୂରକୁ ଦୂରକୁ ଭାସିଯା ବୋଲି ପିଲାଟି କହୁଛି। ନିଜେ ତିଆରି କରିଥିବା କାଗଜ ଡଙ୍ଗାକୁ କହୁଛି, ଏ ଡଙ୍ଗା, ମୁଁ ତତେ ହସି ହସି ମେଲାଣି ଦଉଛି ବିଦାୟ। ମେଲାଣି କହିଲେ ବିଦାୟ ଦେଲି। ଆମେ ଯେପରି ଆମ ସାଙ୍ଗକୁ ବାଏ ବାଏ କହୁ, ସେପରି ଛୋଟ ପିଲାଟି ତାର କାଗଜ ଡଙ୍ଗାକୁ ହସି ହସି ବିଦାୟ ଦେଉଛି। ପିଲାମାନେ, ଆଜି ପାଇଁ ଏତିକି। ପୁଣି ଆମେ ମିଶିବା।